ଭାରତ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି କିପରି ହୋଇପାରିବ ଅର୍ଥାତ୍ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଥିବା ସମସ୍ୟାର ନିରାକରଣକୁ ନେଇ ଆଗାମୀ ଦଶନ୍ଧିରେ ଭାରତର ଅର୍ଥନୀତିର ରୂପରେଖ ଏକ ଅର୍ଥନୈତିକ ସଚେତନତା କାର୍ଯ୍ୟକ୍ରମ କଟକ ବକ୍ସିବଜାରସ୍ଥିତ ମୈତ୍ରୀ ଭବନ ଦ ୟୁନିଭର୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଖଲିକଟ କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ବେହେରା ଏବଂ ରେଭେନ୍ସା ବିଦ୍ୟାଳୟର ରାଜନୀତି ବିଭାଗର ପ୍ରଫେସର ଡକ୍ଟର ନିରଞ୍ଜନ ବାରିକ ସଭାପତି ରୂପେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏହି ସଭାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଭାରତର ଅର୍ଥନୀତି 5 ଟ୍ରିଲିୟନ୍ ଡଲାରରେ ପହଞ୍ଚିବା ଏବଂ ବିଭିନ୍ନ କ୍ଷେତ୍ରରେ ବିକାଶର ଆବଶ୍ୟକତା ରହିଛି ବୋଲି ପ୍ରଫେସର ବେହେରା ତାଙ୍କ ମତାମତରେ କହିଥିଲେ। ସଭାରେ ସଭାପତିତ୍ୱ କରି ପ୍ରଫେସର ବାରିକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଦେଶର GDP ଗ୍ରୋଥ ପାଇଁ ତୃଣମୂଳ ସ୍ତରରୁ ଦେଶର ନାଗରିକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବା ଆବଶ୍ୟକ। ଏହି ସଭାରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା ଏବଂ ସଭା ଶେଷରେ ଦ ୟୁନିଭର୍ସ ଫ୍ୟାମିଲି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।